ନମସ୍କାର ସାଙ୍ଗମାନେ, ମୋ ନାଁ ବୁକୁ। ଆପଣଙ୍କ ଦୁର୍ଗା ପୂଜା କେମିତି କଟିଲା ମୁଁ ତ ଜାଣିନି, ହେଲେ ମୋ ଦୁର୍ଗା ପୂଜା ଡକ୍ଟରଙ୍କ ପାଖରେ ବସି ବସି ଦିନ ସାରା କଟିଗଲା। ଯେହେତୁ ଏବେ ଥଣ୍ଡା, ଜ୍ୱର, କାଶ ଟାଇମ୍, ତ ସେଥିପାଇଁ କ୍ଲିନିକ୍ ଟିକେ ଭିଡ଼ ଥିଲା ଆଉ ବେଶୀ ଟାଇମ୍ ବସିବାକୁ ପଡ଼ିଲା। ମୁଁ ଡକ୍ଟରଙ୍କୁ 3 ଦିନ ହେଲାଣି ଦେଖେଇକି ମେଡ଼ିସିନ ଖାଉଥିଲି, ତଥାପି ମୋ କାଶ କମୁନାହିଁ। ସେଥିପାଇଁ ଆଉ ଟିକେ ଡକ୍ଟର ଦେଖେଇତେ ଆସିଥିଲି। ବସି ବସି ବୋର୍ ହେଇଗଲେ ବୋଲି ମା ପୁଅ ପାଖରେ ଥିବା ଆଇଟିଆର୍ କଲୋନୀ ପାର୍କକୁ ବୁଲିବାକୁ ପଳେଇଥିଲେ। ବୁଲାବୁଲି କରିକି ଆସିଲା ବେଳକୁ ଆମ ନମ୍ବର ବି ପଡ଼ିଯାଇଥିଲା। ବୁଲାବୁଲି କରିକି, ଡକ୍ଟର ଦେଖେଇକି ଆମେ ଘରକୁ ପଳେଇ ଆସିଲେ। ଆପଣଙ୍କ ଘରେ ଯାହାକୁ ଥଣ୍ଡା ଜ୍ୱର ହେଇଥିବ, ଛୁଆମାନଙ୍କୁ ଟିକେ ଦୂରେଇ ରଖିବେ। ତାପରେ ସନ୍ଧ୍ୟାରେ ଟିକେ ପାଗ ଭଲ ଥିବାରୁ ଆମେ ଆସିଥିଲେ ଠାକୁର ଦେଖିତେ। ବହୁତ ଭିଡ଼ ବୋଲି ବାପା ମୋତେ କାଖେଇକି ଧରିଥିଲେ। ପାଞ୍ଚଟା ମଣ୍ଡପ ତ ଆମେ ବୁଲିଛୁ। ତାପରେ ତ ଯେଉଁ ବର୍ଷା ହେଲା, କ'ଣ କହିବି? ଯେଉଁ ମଣ୍ଡପକୁ ଯାଉଛେ, ସେଇଠି ନିହାତି 5-10 ମିନିଟ୍ ଠିଆ ହେବାକୁ ପଡ଼ୁଛି। ପୁଣି ବର୍ଷା କମିଲେ ପୁଣି ଆଉ ଗୋଟେ ମଣ୍ଡପ ବୁଲୁଛେ, ପୁଣି ଟିକେ କମିଲେ ପୁଣି ଆଉ ଟିକେ ବୁଲୁଛେ। ଏମିତି କରି କରି 11:30 ବେଳକୁ ବର୍ଷା କମିଲା ଆଉ ଆମେ ରାତି 12ଟାରେ ଆସି ଘରେ ପହଞ୍ଚିଲେ। ହଉ, ଏବେ ମୁଁ ରହିଲି, ବାଏ।